ଆପଣ ଦେଖୁଛନ୍ତି ଆମ ଟିଭି। କେନ୍ଦୁଝର ଜିଲ୍ଲା ଦୁବୁନାସ୍ଥିତ ଓଏମ୍ସି କର୍ତ୍ତୃପକ୍ଷଙ୍କ ଟିପି ମହାନ୍ତି ଖଣିକୁ ଅହେତୁକ ଅନୁକମ୍ପା ବିରୋଧରେ ଦୁବୁନା, ବସନ୍ତପୁର, ନଈବୁଗା ପ୍ରଭୃତି ଆଖପାଖ ଗ୍ରାମର ପ୍ରାୟ ହଜାରରୁ ଉର୍ଦ୍ଧ୍ୱ ଜନସାଧାରଣ ଦୁବୁନାସ୍ଥିତ ଓଏମ୍ସି କାର୍ଯ୍ୟାଳୟ ଘେରାଉ କରିଥିଲେ। ଆନ୍ଦୋଳନକାରୀମାନେ ନଈବୁଗା ସ୍ଥିତ ଟିପି ମହାନ୍ତି ମୁଖ୍ୟ ଫାଟକ ନିକଟରୁ ଏକ ରାଲିରେ ଓଏମ୍ସି କର୍ତ୍ତୃପକ୍ଷ କାର୍ଯ୍ୟାଳୟ ସମ୍ମୁଖରେ ପାଞ୍ଚ ଦଫା ନେଇ ଧାରଣାରେ ବସିଥିଲେ। ତାଙ୍କର ମୁଖ୍ୟ ଦାବି ମଧ୍ୟରେ ସ୍ଥାନୀୟ ବାସିନ୍ଦାକୁ ବାଲି ଇଟା ନେବାକୁ ଓଏମ୍ସି ଯେଉଁ ରାସ୍ତା ବାରଣ କରୁଛି ସେହି ରାସ୍ତା ଦେଇ ଟିପି ମହାନ୍ତି ଖଣିରୁ କିପରି ଶହ ଶହ ଟ୍ରିପ୍ ଖଣିଜ ପଦାର୍ଥ ଚାଳନା ହେଉଥିବା ବେଳେ ସ୍ଥାନୀୟ ବାସିନ୍ଦା ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା, ଏପରିକି ସାମାନ୍ୟ ବର୍ଷାରେ ସ୍କୁଲ ପିଲାଙ୍କୁ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ପ୍ରଶ୍ନ କରିଥିଲେ। ଅହେତୁକ ଅନୁକମ୍ପ ଯୋଗୁଁ ବିଭିନ୍ନ ଖଣିରୁ ଖଣିଜ ପଦାର୍ଥ ଚୋରି ହେବାର ଆଶଙ୍କା ହେଉଥିବା ଆଶଙ୍କା କରିଛନ୍ତି ଏବଂ ଓଏମ୍ସି କର୍ତ୍ତୃପକ୍ଷଙ୍କ ଦ୍ୱାରା ଧାର୍ଯ୍ୟ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଦାବି ଜଣାଇ ଓଏମ୍ସି କର୍ତ୍ତୃପକ୍ଷଙ୍କୁ ତାଙ୍କ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅଞ୍ଚଳର ସମାଜସେବୀ ବ୍ରହ୍ମେଶ୍ୱର ମହାକୁଡ଼ଙ୍କ ଅଧ୍ୟକ୍ଷତାରେ ହଜାରରୁ ଉର୍ଦ୍ଧ୍ୱ ଅବହେଳିତ ସ୍ଥାନୀୟ ବାସିନ୍ଦା ବାଧ୍ୟ ହୋଇ ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଥିବା କହିଛନ୍ତି ସମାଜସେବୀ। ଓଏମ୍ସି କର୍ତ୍ତୃପକ୍ଷ ତାଙ୍କର ଦାବିପତ୍ରକୁ ଉପରିସ୍ଥ ମହଲକୁ ଜଣାଇ ଏହାର ଯଥାଶୀଘ୍ର ବିହିତ ପଦକ୍ଷେପ ନେବା ବିଷୟରେ ଜଣାଇବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଓହରିଥିଲେ। କେନ୍ଦୁଝର ଉପଜିଲ୍ଲା ପ୍ରତିନିଧି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ ଆମ ଟିଭି।